ହାଏ ସାଙ୍ଗମାନେ, ତ ଆଜି ମୁଁ ଯାଉଛି ଭିଡ଼ିଓ କରିବା ପାଇଁ। ସାଙ୍ଗଟାକୁ ଗୋଟେ ଫୋନ୍ କରିଥିଲି, ତାକୁ ନେଇକି ଯିବି। ଗାଡ଼ିରେ ଜମା ଦେଖନ୍ତୁ 21% ଚାର୍ଜ ଅଛି। ଗୋଟେ ଦୁଇଟା ଭିଡ଼ିଓ ହବ ତ ହବ, ନହେଲେ ନାହିଁ। ରାତି ବି ହେଇ ଆସିଲାଣି ନା। ଏଇଠୁ ମୋଟା ଭାଇକୁ ନେଇକି ଯିବି। ଖାଲି ମତେ ଚାହିଁଛି, ଏଇ ଏତିକିଟା ବି ଟିକେ ଚାଲିକି ଆସିପାରିବନି। ଇଏ ସେଇ ମହାପୁରୁଷ ନିହାର ବ୍ରେକେଟରେ ମୋଟା ଭାଇ। ଶଳା ଖାତିର ନାହିଁ, ମତେ ଦେଖିକି ବି ଭିଆଇପି ଭଳିଆ ବସିଛି। ଦେଖନ୍ତୁ ସାଙ୍ଗମାନେ, ଆମ ଫିଲ୍ମ ବି ଷ୍ଟାର୍ଟ ହେଇଗଲା। ଯଦି ଫୁଲ୍ ଫିଲ୍ମ ଦେଖିବା ପାଇଁ ଚାହୁଁଛନ୍ତି, ଉପରେ ଇନଷ୍ଟାଗ୍ରାମ ଆଇଡି ଶୋ ହଉଛି, ଯାଇକି ଦେଖିଦିଅନ୍ତୁ ଜଲ୍ଦି ଜଲ୍ଦି। ଦୁଇଟା ହିଁ ରିଲ୍ସ ହେଲା, ଲାଇଟ୍ ସର୍ଟ ହେଇଗଲା ପୁରା, ନହେଲେ ଆଉ ଦୁଇ ତିନିଟା କରିଥାନ୍ତେ। ଯିବା, କ୍ୟାମେରାମ୍ୟାନ ମୋଟା ଭାଇକୁ ଛାଡ଼ିକି ଆସିବା। ତାପରେ ହନୁମାନ ମନ୍ଦିର ପାଖରେ ଠିଆ ହେଇଥିଲି ପ୍ରକାଶକୁ ପଇସା ଦେବି ବୋଲି, ଆଉ ମୋ ଗାଡ଼ି ବି ଗୋଟେ ଚୋର ନେଇଗଲା। ଏଇ ଶଳା ଗାଡ଼ି ଚୋର ଦେଖନ୍ତୁ। ପ୍ରକାଶକୁ ବି ପଇସା ଦେଇଦେଲି। ମାର୍କେଟ ବି ଟିକେ ବୁଲିଦେଲେ ଶୀତ ଶୀତରେ, ଆଉ ଜିନିଷ ବି ଟିକେ ନବାର ଅଛି। ସୋୟାବିନ୍ ଆଉ ଓଟ୍ସ ବି ସରିଯାଇଥିଲା। ଦୋକାନ ପହଞ୍ଚି ମୋ ଜିନିଷ ଅର୍ଡର ଦେଇଦେଲି, ଫଟ ଫଟ ଜିନିଷ ବି ନେଇନେଲି। ଆଉ ଏଇ ଦୁଇଟା ଜିନିଷ ହିଁ ନବାର ଥିଲା। ଘର ବି ଜଲ୍ଦି ପଳେଇ ଆସିଥିଲି, ଭାଇ ଗୋଟେ ଭଡ଼ା ଯାଇତେ କହିଲା ବୋଲି। ଗାଡ଼ି ଚାରିଟା ଚକରେ ପାଣି ମାରିଦେଲି। ରିସେପସନ ଭଡ଼ା ଅଛି ଗୋଟେ। ଗାଡ଼ିକୁ ଜୁହାର କରି ଗାଡ଼ି ଷ୍ଟାର୍ଟ କରିକି ଚାଲିଲି ମୁଁ। ନୂଆ ବସଷ୍ଟାଣ୍ଡ ପାଖକୁ ଆସିକି ଗାଡ଼ି ଠିଆ କରତେ କହିଥିଲା ଭାଇ, ହେଲେ କାହିଁ କେହି ବି ଦେଖାଯାଉନାହାନ୍ତି। ବସଷ୍ଟାଣ୍ଡ ଭିତରେ ଗାଡ଼ି ଠିଆ କରିଦେଲି। ଏଇଟା ହଉଛି ଆମ ବେତନଟିର ନୂଆ ବସଷ୍ଟାଣ୍ଡ। ତାପରେ ଭାଇଗାକୁ ନେଇକି ପହଞ୍ଚି ଗଲି ରିସେପସନ ପାର୍ଟିରେ। 1 କିଲୋମିଟର ଦୁରିଆରୁ ଟେଣ୍ଟ କରିଛନ୍ତି, ଏତେ ଦୂରରୁ କିଏ ଚାଲିବ ଦେ। ଭିଡ଼ ବି ବହୁତ ଅଛି ସାଙ୍ଗମାନେ, ଘର ଯାଇକି ଦେଖାହବ। ଫାଇନାଲି ଘର ଆସିକି ପହଞ୍ଚି ଗଲି, ଆଉ ଟାଇମ ଆସିକି 11ଟା ହେଇଗଲାଣି ଦେଖନ୍ତୁ। କିଛି ଖାଇକି ଶୋଇଯିବା। ଏଇଠି ରଖିଲି ସାଙ୍ଗମାନେ, ଦେଖାହବ ନେକ୍ସଟ ବ୍ଲଗରେ। ବାଇ ବାଇ, ଜୟ ଜଗନ୍ନାଥ।